ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ଭାଇ ଜଣକ ଖ୍ରୀଷ୍ଟିଆନ ମାନଙ୍କୁ ନେଇ ଯେଉଁ ସବୁ ବିଷୟ କହୁଅଛନ୍ତି, ସେହି ବିଷୟ ନେଇ ମୁଁ ଖ୍ରୀଷ୍ଟୀୟ ବାପା ମା ଭାଇ ଭଉଣୀମାନଙ୍କୁ କିଛି କହିବାକୁ ଚାହେଁ। ଯେଉଁ ଭାଇ ଜଣକ ଯୀଶୁ ଖ୍ରୀଷ୍ଟଙ୍କୁ ନେଇ ଯେଉଁ ସମସ୍ତ ଖ୍ରୀଷ୍ଟଙ୍କ ବିରୁଦ୍ଧରେ କହୁଅଛନ୍ତି, ଆପଣମାନେ ନିଶ୍ଚୟ ଜାଣିଛନ୍ତି, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖ୍ରୀଷ୍ଟିଆନ ମାନଙ୍କୁ ନେଇ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ପରିହାସ କରି ଅନେକ ପ୍ରକାର କଥା ଆମ୍ଭେମାନେ ଭାଇରାଲ ହୋଇ ସୋସିଆଲ ମିଡ଼ିଆରେ ଶୁଣିବାକୁ ପାଉଛୁ। କିନ୍ତୁ ସେ ସମସ୍ତ ବିଷୟ ଆସିବା ଆମ୍ଭମାନଙ୍କ ନିମନ୍ତେ ନୂଆ କଥା ନୁହେଁ, କାରଣ ବାକ୍ୟରେ ହିଁ ଲେଖାଯାଏ, ଦିନ ଆସିବ ତୁମ୍ଭେମାନଙ୍କୁ ନିନ୍ଦା କରିବା, ପରିହାସ କରିବେ। ତେଣୁ 2 ପିତର 3:3ରେ ଲେଖାଯାଏ, ଶେଷ କାଳରେ ପରିହାସକ ଲୋକ ଉପସ୍ଥିତ ହୋଇ ତୁମ୍ଭମାନଙ୍କୁ ପରିହାସ କରିବେ, ନିନ୍ଦା କରିବେ। ତେଣୁ ଆଜି ଏଇ ଭାଇ ଜଣକ ମଧ୍ୟ ଠିକ୍ ସେହି ପ୍ରକାର ଅନେକ କଥା କହୁଅଛନ୍ତି ଯେ ଠିକ୍ ସେହି ପ୍ରକାର ଆଜି ମଧ୍ୟ ଏଇ ଭାଇ ଜଣକ ଏ ପ୍ରକାର ନିନ୍ଦା କରି କହୁଅଛନ୍ତି ଯେ ଜାରଜ ସନ୍ତାନ, ବର୍ଣ୍ଣ ଶଙ୍କର ଆଉ ଯୀଶୁ ଖ୍ରୀଷ୍ଟ 3ଟି କଣ୍ଟାରେ ମରିଗଲେ। ଏ ପ୍ରକାର ଅନେକ ପରିହାସର କଥା କହି ନିନ୍ଦା କରି କହୁଅଛନ୍ତି। କିନ୍ତୁ ବାକ୍ୟରେ ଲେଖାଯାଏ 1 କରନ୍ତି 1:18ରେ, କାରଣ ବିନାଶ ପ୍ରାପ୍ତ ହୋଇଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା। ଏପରି ଅନେକ ବିଷୟ ପବିତ୍ର ବାଇବେଲ ବାକ୍ୟରେ ଲେଖାଯାଏ। ତେଣୁ ଯୀଶୁଙ୍କୁ ଯେ ଜାଣେ ନାହିଁ, ତାଙ୍କ ନାମକୁ ଚାଖି ନାହିଁ କି ଆସ୍ୱାଦନ କରିନାହିଁ, ଯୀଶୁଙ୍କ ବିଷୟରେ ସେ କ'ଣ ଜାଣିବେ? ତେଣୁ ଜନ୍ 15:18ରେ ମଧ୍ୟ ଲେଖାଯାଏ, ଜଗତ ତୁମ୍ଭମାନଙ୍କୁ ଘୃଣା କରେ, ତେବେ ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମୋତେ ଘୃଣା କରିଅଛି ଏହା ଜାଣ। ତେଣୁ ଆମ୍ଭେମାନେ ତ ସାମାନ୍ୟ ମନୁଷ୍ୟ ମାତ୍ର। ନିନ୍ଦା ପାଇବା, ଘୃଣା ପାଇବା, ପରିହାସ ପାଇବା ଏ ଆମ୍ଭମାନଙ୍କ ନିମନ୍ତେ ସାମାନ୍ୟ କଥା। କାରଣ ସେହି ଦିନରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ପରିହାସ, ନିନ୍ଦା କରି କହୁଥିଲେ। ଆମ୍ଭେମାନେ ତ ସାଧାରଣ ମଣିଷ। ତେଣୁ ଗାଲାତି 6:7ରେ ମଧ୍ୟ ଲେଖାଯାଏ, ଗାଲାତି 6:7ରେ ମଧ୍ୟ ଲେଖାଯାଏ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ସେ ତାହା ହିଁ କାଟିବ। ପୁଣି ରୋମୀୟ 12:19ରେ ମଧ୍ୟ ଲେଖାଯାଏ, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। କାରଣ ଏକମାତ୍ର ପରମେଶ୍ୱର ହିଁ ପ୍ରତିଶୋଧ ନେବା, ପ୍ରତିଫଳ ଦେବା ସମସ୍ତ ବିଷୟ ତାଙ୍କ ହସ୍ତରେ। ତେଣୁ ମୋର ଖ୍ରୀଷ୍ଟୀୟ ବାପା ମା ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ତାଙ୍କୁ ଆଉ କିଛି କୁହନ୍ତୁ ନାହିଁ। କାରଣ ପବିତ୍ର ବାଇବଲରେ ଲେଖାଯାଏ, କାହାର ମନ୍ଦ ବଦଳରେ ମନ୍ଦ କର ନାହିଁ। ତେଣୁ ଆମ୍ଭେମାନେ ତାଙ୍କ ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, କେବଳ ତାଙ୍କ ନିମନ୍ତେ ପ୍ରଭୁଙ୍କ ନିକଟରେ ଜଣାଇବା ଏ ଆମ୍ଭମାନଙ୍କର କର୍ତ୍ତବ୍ୟ। ତେଣୁ ବିଶେଷ ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀ ବାପା ମା ମାନଙ୍କୁ ଅନୁରୋଧ, ତାଙ୍କୁ ଆଉ ଅଧିକା କିଛି କହିବା କଥା ନୁହେଁ। କାରଣ ପବିତ୍ର ବାଇବଲ ବାକ୍ୟରେ ମଧ୍ୟ ଲେଖାଯାଏ, କାହାର ମନ୍ଦ ବଦଳରେ ମନ୍ଦ କର ନାହିଁ। ତେଣୁ ଆମ୍ଭେମାନେ ତାଙ୍କ ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଆମମାନଙ୍କର କର୍ତ୍ତବ୍ୟ। ସେହି ଦିନରେ ସାଉଲ ମଧ୍ୟ ପ୍ରଭୁଙ୍କୁ ନିନ୍ଦା କରି କହୁଥିଲେ, ଖ୍ରୀଷ୍ଟ ବିଶ୍ୱାସ ବିଶ୍ୱାସିନୀମାନଙ୍କୁ ମୃତ୍ୟୁଦଣ୍ଡ ଦେଉଥିଲେ, କାରାଗାରରେ ପକାଇ ଦେଉଥିଲେ, ଅନେକ ପ୍ରକାର ନିନ୍ଦା କରୁଥିଲେ। କିନ୍ତୁ ଦିନେ ପ୍ରଭୁ ତାଙ୍କୁ ବ୍ୟବହାର କଲେ ଯେ ଆଉ ସାଉଲରୁ ପାଉଲ ହୋଇ ପରିବର୍ତ୍ତନ ହୋଇ ପ୍ରଭୁଙ୍କୁ ସେବା କରିଥିଲେ। ଠିକ୍ ସେହି ପ୍ରକାର ଆଜି ମଧ୍ୟ ତପି ଭାଇ ଅନେକ ପ୍ରକାର ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ ନିନ୍ଦା କରି ପରିହାସ କରି କଥା କହୁଅଛନ୍ତି। କିନ୍ତୁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ତଳ ଦିନରେ ଆଉ ଯେପରି ସାଉଲ ପାଉଲରେ ପରିବର୍ତ୍ତନ ହୋଇଥିଲେ, ଠିକ୍ ସେହି ପ୍ରକାର ତପି ଭାଇ ମଧ୍ୟ ଆଉ ପରିବର୍ତ୍ତନ ହୁଅନ୍ତୁ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେଥିପାଇଁ ଆମେ କେବଳ ପ୍ରଭୁଙ୍କ ନିକଟରେ ତାଙ୍କ ନିମନ୍ତେ ପ୍ରାର୍ଥନା। ଏତିକି ମୋର ଅନୁରୋଧ ଖ୍ରୀଷ୍ଟ ବାପା ମା ଭାଇ ଭଉଣୀମାନଙ୍କୁ, ଆଉ ତାଙ୍କ ନିମନ୍ତେ କେବଳ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଆମମାନଙ୍କର